Happy birthday to you. Happy birthday to you. Happy birthday to you. Happy birthday to you. बहुत इमोशनल लगिला तापर भी बहुत वरीड भी लगिला ता घरे ता बापा मा कोन भाबुथे मु बिषयरे मना करलिनी काई कि आउ एमती करिया पई मु एनकरेज जम्मा भी करबिनी मु फैंस मानकु आ ठीक कथा नहे करिची खुशी रे गोट कर देची किंतु आउ गाहा को एनकरेज करबिनी अंत करिया उचित नहे ଆଜ୍ଞା ସନ୍ଧ୍ୟା ସୁଦ୍ଧା ବହୁତ ଜଲ୍ଦି ଗୋଟେ ନୂଆ ଫିଲ୍ମର ଟାଇଟଲ୍ ଆନାଉନ୍ସମେଣ୍ଟ ହେବ ବହୁତ ଖୁସି ଲାଗେ ଏଇଟା ମୋ ପାଇଁ ବହୁତ ବଡ଼ ଏନକରେଜମେଣ୍ଟ ଚୁଟି ପାଚୁଛି କିନ୍ତୁ ଏମାନେ ଆହୁରି ଛୋଟ ପିଲା କରିଦେଉଛନ୍ତି ମୋତେ ନିଜକୁ ଆହୁରି ଅପଡେଟେଡ୍ ରଖିବା ପାଇଁ ଆହୁରି ପରିଶ୍ରମ କରିବା ପାଇଁ ଏଇଟା ମୋ ପାଇଁ ବହୁତ ବଡ଼ ଏନକରେଜମେଣ୍ଟ ଭଲ କାମ କରିବା ପାଇଁ ଆହୁରି ନୂଆ ନୂଆ ଭଲ ଫିଲ୍ମ ଦେବା ପାଇଁ ମୋ ପାଇଁ ବହୁତ ବଡ଼ ଏନକରେଜମେଣ୍ଟ ଏଇଟା ବହୁତ ବଡ଼ କହିହେବ ପାୱାର ମୋ ପାଇଁ ଫ୍ୟାମିଲି ସାଙ୍ଗେ କରିବି ପରେ ଆଗ ଏଇମାନେ ମୋ ଭାଇମାନେ ମୋ ଘରର ଏଇମାନେ ତ ପ୍ରଥମେ ମୋ ଫ୍ୟାମିଲି ମେମ୍ବର କହିବି ବର୍ଷ ବର୍ଷ ଧରିକି ଏମାନଙ୍କ ସାଙ୍ଗେ ସେଲିବ୍ରେଟ୍ କରିଆସିଛି ତାପରେ ଘରକୁ ଯିବି ବାପା ମାଆ ବାରିପଦାରୁ ଭାଇମାନେ ଆସିଛନ୍ତି ପୁଅ ୱାଇଫ୍ ଏମାନଙ୍କ ସାଙ୍ଗେ ସେଲିବ୍ରେଟ୍ କରିବି ହାପି ବର୍ଥଡେ ଭାଇଜାନ ଜନ୍ମଦିନ ଅନେକ ଶୁଭେଚ୍ଛା ଶୁଭକାମନା ଆଜି ଭାଇଙ୍କର ନୂଆ ଫିଲ୍ମ ଆନାଉନ୍ସମେଣ୍ଟ ହେବାକୁ ଯାଉଅଛି ସେଥିପାଇଁ ବି କଂଗ୍ରାଚୁଲେସନ୍ ନା ରାଗି ନାହାନ୍ତି ନା ନା ଭାଇ ଦେଖିକି ଖୁସି ହେଲେ କହିଲେ କଷ୍ଟ ତ ହଁ ଦେବେ ଗୀତ ଶୁଣି ଶୁଣି କହୁଥିଲି ବା କିଛି ଜଣା ପଡ଼ିଲାନି ଟାଟୁ ବୋଲି ଲାଲଟ ଅଟୋ ନୂଆ ସାହିରି ଓରେ ଦିନେଶୀ ନା କଷ୍ଟ କି ଜଣା ପଡ଼ିଲାନି ଏମିତି କଥା ଆର ବର୍ଷ ଗୀତ ହୋଇଥିଲା ଏ ବର୍ଷ ଆମ ବାବୁସାନ ନମ୍ବର ୱାନ୍ ଫ୍ୟାନ୍ କ୍ଲବ୍ର ସବୁ ବାପୁନ ଭାଇ ସୌମ୍ୟ ଭୋଳା ସବୁ ମିଶିକି ଆମେ କେକ୍ ଫେକ୍ କାଟିଛୁ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।